ଜୀବନ ଜିଇଁବା ବି ଏକ କଳା। ବର୍ତ୍ତମାନ ଦୁନିଆରେ ଜୀବନ ଜିଇଁବା କାଠିକର ପାଠ। ବେଳେବେଳେ ଇଚ୍ଛା ହୁଏ ଏହିସବୁ ଦୁନିଆରୁ ବହୁତ ଦୂରକୁ ଚାଲିଯିବା ପାଇଁ। ସରକାରୀ ନିର୍ଯାତନା ସହିବା ସୀମା ଅତିକ୍ରମ କଲାଣି। ପାଠ ପଢ଼ି ସାରିଲେ ସିନା, ସରକାରୀ କେଉଁ ସୁବିଧା ସୁଯୋଗ ଆମେ ପାଇଛେ? କ'ଣ ପାଇଛେ? ସରକାର କ'ଣ ଦେଇଛନ୍ତି? କେବଳ ଆମେ ତାଙ୍କର ଶିକୁଳିରେ ବନ୍ଧା ନୀତି ନିୟମ। ଯଦି ବହୁତ କଷ୍ଟେ ମଷ୍ଟେ ଖଣ୍ଡିଏ ଗାଡ଼ି କରିବୁ, ବାହାରକୁ ଯଦି ଦୁଇରୁ ତିନି ହେଇଯିବୁ, ଆମଠୁ ଫାଇନ୍ ନେବେ। କିନ୍ତୁ ଯାହାର ବଡ଼ ଗାଡ଼ି ଥିବ, ତାର ନଥାଉ ଟ୍ୟାକ୍ସ, ରୋଡ଼ ପରମିଟ୍ ନଥାଉ, ତାର ଇନ୍ସୁରାନ୍ସ ନଥାଉ, କିନ୍ତୁ ସେମାନଙ୍କର ପାଇଁ ଏକ୍ସକ୍ୟୁଜ୍ ଥିବ। ଆମେ ଯେଉଁ ଗରିବ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଅନେକ ଗୁଡ଼ିଏ ସମସ୍ୟା। ଏମିତି କାହିଁ ନିଜେ ଚିନ୍ତା କରୁନାହାନ୍ତି? ଗଭର୍ଣ୍ଣମେଣ୍ଟ ଠାରୁ ଆପଣ କ'ଣ ଲାଭ ପାଉଛନ୍ତି? କେବଳ କହୁଛନ୍ତି ମୁଁ ଓଡ଼ିଶାର ଯେଉଁଟା। ହଁ, ଇଂରେଜମାନଙ୍କ ଗୁଲାମୀରୁ ଆମେ ବର୍ତ୍ତି ଯାଇଛେ, କିନ୍ତୁ ଏମାନଙ୍କର ନିର୍ଯାତନାରୁ ତ ଆମେ ବର୍ତ୍ତି ନାହେଁ। କିନ୍ତୁ ନା, ଆଉ ନୁହେଁ। ନା ସରକାର ସୁବିଧା ପାଉଛେ, ନା ସରକାରଙ୍କ ନୀତି ନିୟମକୁ ଆମେ ମାନି ଚଳିବା। ତେଣୁ ଆଉ ନୁହେଁ। ଆପେ ବଞ୍ଚିଲେ ବାପର ନାଁ।